ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଅଧ୍ୟାପକ ଶମ୍ଭୁ ପ୍ରସାଦ ହୋତା, ତର୍କ ଓ ଦର୍ଶନ ଶାସ୍ତ୍ର ବିଭାଗ, ନବରଙ୍ଗପୁର ମହାବିଦ୍ୟାଳୟ। ପ୍ରଥମେ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲର ଅଗଣିତ ଦର୍ଶକ ତଥା ଶ୍ରୋତା ବନ୍ଧୁମାନଙ୍କୁ ହୃଦୟର ଆନ୍ତରିକ ଅଭିନନ୍ଦନ ଜ୍ଞାପନ କରୁଛି। ଶ୍ରୋତା ବନ୍ଧୁ, ଆଜି ମୁଁ ଆପଣମାନଙ୍କ ନିକଟକୁ ଏମିତି ଏକ ବିଷୟବସ୍ତୁ ନେଇ ଆସିଛି, ଯାହାକି ଆପଣଙ୍କର ଶ୍ରବଣ ମାତ୍ରକେ ନିଶ୍ଚିତ ଭାବରେ ଜୀବନରେ କିଛିଟା ପରିବର୍ତ୍ତନ ହେବ ବୋଲି ମୋର ଆଶା ତଥା ବିଶ୍ୱାସ। ଶ୍ରୋତାବନ୍ଧୁ, ବାସ୍ତବିକ କହିବାକୁ ଗଲେ ମଣିଷ ଜୀବନରେ ଧୈର୍ଯ୍ୟ, ପରିଶ୍ରମ ଏବଂ ଏକାଗ୍ରତା ବଳରେ ନିଶ୍ଚିତ ଭାବରେ ସଫଳତାର ଶୀର୍ଷ ସ୍ତରରେ ଉପନୀତ ହେବା ପାଇଁ ସକ୍ଷମତା ଅର୍ଜନ କରିପାରିଥାଏ। ଏଠି ମୁଁ ଆପଣମାନଙ୍କୁ କହି ରଖେ ଯେ ସଂସାରରେ କୌଣସି ଏକ ନିର୍ଦ୍ଦିଷ୍ଟ ମଣିଷ ନିଜ ପାଟି ଭିତରେ ସୁନାର ଚାମଚ ନେଇ ମୂଳରୁ ଜନ୍ମଗ୍ରହଣ କରିପାରିନଥାଏ। ସେ ଧୈର୍ଯ୍ୟ, ପରିଶ୍ରମ ଏବଂ ଏକାଗ୍ରତା ବଳରେ ନିଜ ପାଟି ଭିତରେ ସୁନାର ଚାମଚକୁ ପୁରାଇବା ପାଇଁ ସକ୍ଷମତା ଅର୍ଜନ କରିପାରିଥାଏ। ଏଠି ଆମେ ମନେ ରଖିବା ଆବଶ୍ୟକ ଶ୍ରୋତାବନ୍ଧୁ, ଯେତେ ଦିନ ପର୍ଯ୍ୟନ୍ତ ମଣିଷ ଧୈର୍ଯ୍ୟ, ପରିଶ୍ରମ ଏବଂ ଏକାଗ୍ରତା ଉପରେ ଗୁରୁତ୍ୱ ଆରୋପ କରିନାହିଁ, ସେତେ ଦିନ ପର୍ଯ୍ୟନ୍ତ କଦାପି କୌଣସି ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତିତ୍ୱ ସଂସାରରେ ସଫଳତାର ଶୀର୍ଷ ସ୍ତରରେ ଉପନୀତ ହେବା ପାଇଁ ସକ୍ଷମତା ଅର୍ଜନ କରିପାରିବ ନାହିଁ। ତେବେ ଆମେ ଆଜି ଜାଣିବା ଯେ କ'ଣ ପାଇଁ ଧୈର୍ଯ୍ୟ, ପରିଶ୍ରମ ଏବଂ ଏକାଗ୍ରତାକୁ ଆମେ ପ୍ରତ୍ୟେକ କ୍ଷେତ୍ରରେ ଗୁରୁତ୍ୱ ଆରୋପ କରିଥାଉ। ଆମେ ଜାଣୁ ଯେ ମଣିଷ ନିଜ ଲକ୍ଷ୍ୟସ୍ଥଳରେ ଉପନୀତ ହେବା ପାଇଁ କେବେ ମଧ୍ୟ ଧୈର୍ଯ୍ୟଚ୍ୟୁତ ବା ସାହସ ହରାଇବା ଉଚିତ ନୁହଁ। କାରଣ ପାହାଡ଼ରୁ ନିଃସୃତ ନଦୀ ଆଜି ଯାଏଁ ରାସ୍ତାରେ କାହାକୁ କେବେ ପଚାରିନି ଯେ ସମୁଦ୍ର ଆଉ କେତେ ଦୂର। ଅବିଶ୍ରାନ୍ତ ଗତିରେ ସେ ନିଜେ ବହି ଚାଲିଛି ଏବଂ ଅନେକ ସମୟରେ ସେ ଅନେକ ଗୁଡ଼ିଏ ଘାତ ପ୍ରତିଘାତ ସହ୍ୟ କରିଛି, କିନ୍ତୁ କେବେ ମଧ୍ୟ ସେ ରାସ୍ତାରେ କାହାକୁ ପଚାରିନି ଯେ ସମୁଦ୍ର ଆଉ କେତେ ଦୂର। ପରିଶେଷରେ ସେ ସମୁଦ୍ରରେ ପହଞ୍ଚି ସାରିବା ପରେ ନିଜ ମନକୁ ଉତ୍ଫୁଲ୍ଲିତ କରିପାରିଛି ଏବଂ ସେହି ସମୟରେ ସେ କି ଆନନ୍ଦ ଉପଲବ୍ଧି କରିପାରିଛି। ଏଠି ଆମେ ଗୋଟେ କଥା ମନେ ରଖିବା ଆବଶ୍ୟକ ଶ୍ରୋତାବନ୍ଧୁ, ଯେ ପାହାଡ଼ରୁ ନିଃସୃତ ହୋଇଥିବା ନଦୀ ଯଦି ଧୈର୍ଯ୍ୟଚ୍ୟୁତ ହୋଇ ରାସ୍ତାରେ ସମସ୍ତଙ୍କୁ ପଚାରିଥାନ୍ତା ଯେ ସମୁଦ୍ର ଆଉ କେତେ ଦୂର, ସମୁଦ୍ର ଆଉ କେତେ ଦୂର, ସମୁଦ୍ର ଆଉ କେତେ ଦୂର, ତେବେ ହୁଏତ ତାର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ବା ଲକ୍ଷ୍ୟସ୍ଥଳରେ ଉପନୀତ ହେବା ପାଇଁ ସେ ସକ୍ଷମତା ଅର୍ଜନ କରିପାରିନଥାନ୍ତା। ତେଣୁ ପ୍ରତ୍ୟେକ କ୍ଷେତ୍ରରେ କୌଣସି ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତି କୌଣସି କାର୍ଯ୍ୟରେ କେବେ ମଧ୍ୟ ଧୈର୍ଯ୍ୟଚ୍ୟୁତ ହେବା ଉଚିତ ନୁହଁ। ଦ୍ୱିତୀୟତଃ, କୌଣସି ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତି, ସେ ଛାତ୍ର ହେଉ କିମ୍ବା ବ୍ୟବସାୟୀ ହେଉ, ନିଶ୍ଚିତ ଭାବରେ କୌଣସି ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟର ସଫଳତାର ସହିତ କୃତକାର୍ଯ୍ୟ ହେବା ପାଇଁ ହେଲେ ତାକୁ ପରିଶ୍ରମ ନିହାତି ଭାବରେ ଆବଶ୍ୟକ। ବିନା ପରିଶ୍ରମରେ କୌଣସି ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତି ସଫଳତାର ଶୀର୍ଷ ସ୍ପର୍ଶ କରିପାରିନଥାଏ। ତୃତୀୟତଃ, ଏକାଗ୍ରତା। କେବଳ ବ୍ୟକ୍ତି ଧୈର୍ଯ୍ୟ ଏବଂ ପରିଶ୍ରମକୁ ପାଥେୟ କଲେ ହେବ ନାହିଁ। ତୃତୀୟତଃ, କୌଣସି ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତି ଏକାଗ୍ରତାକୁ ନିହାତି ଭାବରେ ନିଜର ଜପାମାଳି କରିବା ଦରକାର। ଏକାଗ୍ରତା ବା ଏକ ଚିତ୍ତରେ କୌଣସି ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ ସମ୍ପାଦନ କରିବା ଦ୍ୱାରା କୌଣସି ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତି ସଫଳତାର ଶୀର୍ଷ ସ୍ତରରେ ଉପନୀତ ହୋଇପାରିଥାଏ। ତେଣୁ ବଡ଼ ଲୋକମାନେ କହନ୍ତି ଯେ in this complex world, who forms the habit of sincerity and punctuality and lives like a machine in all the matters leads a happy and successful life. Otherwise, nobody will exist in this society. ପରିଶେଷରେ ମୁଁ ମୋର ବିଦଗ୍ଧ ଶ୍ରୋତାବନ୍ଧୁମାନଙ୍କୁ ଏତିକି ଅନୁରୋଧ କରିବି ଯେ କୌଣସି ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତି ଯଦି ସଫଳତାର ଶେଷ ସିଢ଼ି ବା ଶେଷ ପାବଚ୍ଛକୁ ସ୍ପର୍ଶ କରିବାକୁ ଚାହେଁ, ତେବେ ନିଶ୍ଚିତ ଭାବରେ ଧୈର୍ଯ୍ୟ, ପରିଶ୍ରମ ଏବଂ ଏକାଗ୍ରତା ଉପରେ ଅତ୍ୟଧିକ ମାତ୍ରାରେ ଗୁରୁତ୍ୱ ଆରୋପ କରିବା ଆବଶ୍ୟକ। ଧନ୍ୟବାଦ।